ଦୁର୍ଗମରେ ହେଉଛି ମନମୁଖୀ ରାସ୍ତା କାମ। ରାସ୍ତା କାମ ବର୍ଷେ ନ ଯାଉଣୁ ଉଠିଲାଣି ପିଚୁ। କୋଟି କୋଟି ଟଙ୍କାର ରାସ୍ତାରେ ଖାଲଖମା ଭର୍ତ୍ତି। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସିନାପାଲି ତାଲାକୋଟ ମୁଖ୍ୟ ରାସ୍ତା। ଆଜକୁ ନଅ ମାସ ତଳେ ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ରାସ୍ତା କାମ ହୋଇଥିଲା। 25 କିଲୋମିଟରରୁ ଉର୍ଦ୍ଧ୍ୱ ଏହି ରାସ୍ତା 3 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି। ହେଲେ ରାସ୍ତା ଅବସ୍ଥା ଦେଖନ୍ତୁ, ରାସ୍ତାରୁ ମେଟାଲ ଉଠିଯାଇଛି, ପିଚୁ ଉଠିଗଲାଣି। ଅନେକ ସମୟରେ ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି ଅଞ୍ଚଳବାସୀ। ହେଲେ ଏହା ପ୍ରତି ନା ଅଛି ପ୍ରଶାସନର ନଜର, ନା ସରକାରଙ୍କର ନଜର। ତେଣୁ ବାଧ୍ୟ ହୋଇ ମରଣଯନ୍ତା ପାଲଟିଥିବା ଏହି ରାସ୍ତାରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟତ କରୁଛନ୍ତି ଦୁର୍ଗମ ଇଲାକାର ଲୋକେ। 5 ମାସ ଭିତରେ ଯଦି ଏନ୍ତା ରୋଡ଼ ଖରାପ ହେଇଯିବା, କାଣ ହଉ? ତମେ ସରକାର ଥାଇକରି ଉପରେ ଥାଇକରି କିଛି ଇନକ୍ୱାରି ନେଇ କରବାର, କୋଟି କୋଟି ଟଙ୍କା ତମେ ଦୁର୍ନୀତି କରିକରି ଖାଇ ଦଉଛ, ଏଇଟା ଭଲ ନେଇ ଲାଗବାର ଆଜ୍ଞା। ଆମକେ ଆମେ ଅଞ୍ଚଳବାସୀ ଇ ରୋଡ଼ ଲାଗି, ଇ ରୋଡ଼ରେ ସବୁ ଲୋକ ମାନେ ଆମେ ଯେ ଇଏ କରସୁଁ, ମାନେ ଇଏ ରୋଡ଼କେ ଆମେ ନେଇକରି ସବୁ ସମସ୍ତେ ଯାତାୟତ କରସୁଁ, ନିର୍ଭର କରସୁଁ। କିନ୍ତୁ ନିର୍ଭର କଲାବେଲକେ ବି ଆଜ୍ଞା ସବୁ ଓଦରି ଯାଉଛେ, ଖାଲ ଢିପ ହେଇକରି ସବୁ ସରି ଯାଉଛେ। ବାଇକ୍ ଗୋଟେ ଗଲାବେଲକେ ବି ଅସୁବିଧା, କେନ୍ ରାତିର ବେଲେ କେନ୍ ଅସୁବିଧା ଟାଇମ୍ରେ ଗଲାବେଲକେ ବି କେନ୍ ଡେଲିଭରି ପେସେଣ୍ଟ ଗୋଟେ ଯିବା, ହସ୍ପିଟାଲ ଯିବା, ଇ ସବୁ ମାନେ ଅସୁବିଧାର ସମ୍ମୁଖୀନ ହେଉଛେ ଆଜ୍ଞା। ଇଟା ରାସ୍ତା ଗୋଟେ 2 ମାସ ଖଣ୍ଡେ ନେଇ ଯିବାର, ଯେନ୍ଟା ମାସେ ଯେନ୍ଟା ନେ ଚାଲିଲେ ଗାଡ଼ି ମଟର ଉତ୍କି ଯାଉଛେ, 1 ଇଞ୍ଚ ବି ନେଇ ପଡ଼ବାର। ଆମେ ଜଙ୍ଗଲର ଏରିଆ ଲୋକ କେନ୍ତା କରି ରାସ୍ତା ନେ ଚାଲି ପାର୍ମୁ ଆର୍ ଭଲକିନା ଯି ପାର୍ମୁ? ରାସ୍ତା ତ ଭଲ ନିନା, ସେଥିର୍ଲାଗି ଆମକେ ଭଲକିନା ରାସ୍ତା ଗୋଟେ ହଉ। ଏହି ରାସ୍ତା ଉପରେ ଘାଟମାଳ, ନଙ୍ଗଲବୋଡ଼, ଖଇରପଦର, ନୂଆମାଳପଡ଼ା, କଏଟପଦର, ଘୁଚାଗୁଡ଼ା ପଞ୍ଚାୟତ ଭଳି ଅନେକ ଛୋଟ ବଡ଼ ଗାଁର ଲୋକେ ନିର୍ଭର କରିଥାନ୍ତି। ପଡ଼ୋଶୀ ଛତିଶଗଡ଼କୁ ମଧ୍ୟ ଏହି ରାସ୍ତା ସଂଯୋଗ କରୁଥିବା ବେଳେ ସୀମାନ୍ତ ଦୁର୍ଗମ ଇଲାକାର ଏହି ରାସ୍ତା ମୁଖ୍ୟ ରାସ୍ତା ହୋଇଥିବାରୁ ଏହା ଉପରେ ସମସ୍ତେ ନିର୍ଭର କରିବା ସହ ଦୈନିକ ଶହ ଶହ ଗାଡ଼ି ଯାତାୟାତ କରୁଛି। ସେପଟେ ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ଆମ ନଙ୍ଗଲବୋଠୁ ସେ ସିନାପାଲି ପଛରେ ପିଚୁ ରାସ୍ତା ରିପେୟାର ହେଲା, କିନ୍ତୁ ପିଚୁ କଲା ଠିକ୍ ହେ, କିନ୍ତୁ ଯଦି ଥିପା ଖଲେ ନୁନୁ ଏରିଆ ଦେଖନ 1 କିଲୋମିଟର ଦୂର ନୁ, ଇଟା ଯେନ୍ଟା ଯେନ୍ପା ସେ କାମ କଲେ ଯେ 1 ଇଞ୍ଚ ବି ନେଇ ପଡ଼ଲା ନେ ସୁକି, ଇଟା ପୁରା ଭାଙ୍ଗି ଯିକରି ଯେ ଅବସ୍ଥା ହେଇଯାଇଛେ, ଇଟା ବହୁତ ଦୁଃଖର କଥା ହେ। ଇଟା ସରକାରକେ ଇଟା ଠେକାଦାର ପୋଷବା ଲାଗି କାମ କରୁଛେ କି କାଣା କରୁଛେ? ଏତର୍ ଲାଗି ଏଇଟା ପ୍ରତିବାଦ କରବାର ଅଛେ ଯେ ଇ ରାସ୍ତା ଯେନ୍ତା କରିବି ଠିକ୍ ହେବାର ଅଛେ ଆମକେ। ଦେଖନ୍ତୁ, ସେଇଟା ପୁରୁଷନ ତାଲାକୁଟ ରୋଡ଼ର ସିଏ ହେଉଛି ଗୋଟିଏ ଅଂଶ। ଆଉ ମୁଁ ଯେଉଁ ଚିତ୍ର ଦେଖିଲି, ଫଟୋ ଦେଖିଲି, ଆଉ ମୁଁ ସେ ରାସ୍ତାକୁ ଯାଇକି ଇନକ୍ୱାରି କଲା ପରେ କ'ଣ କରାଯାଇପାରିବ ମୁଁ ତାର ନିର୍ଣ୍ଣୟ କରିବି। ଗମନାଗମନ ପାଇଁ ରାସ୍ତା ତ ତିଆରି ହେଉଛି, ହେଲେ ବର୍ଷେ ବି ଯାଉନି। କେବେ ହିଁ ସିନାପାଲି ତାଲାକୁଟ ମୁଖ୍ୟ ରାସ୍ତା ଉପରେ ସରକାରଙ୍କ ନଜର ପଡ଼ିବ ତାହାକୁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।